ଜୟ ଶ୍ରୀ ଜଗନ୍ନାଥ। ମୁଁ ସନ୍ଧ୍ୟା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। ତ ଆପଣମାନେ ତ ଜାଣିଛନ୍ତି, ମାଆର ଦେହ ଭଲ ନାହିଁ, ତ ମୋତେ ଆଉ ଦିଦିକୁ ସବୁ କାମ କରିବାକୁ ପଡ଼ୁଛି। ତ ମୁଁ ଆସିଲି ରୁଟି କରିବାକୁ। ରୁଟି ଜଳି ଯାଇଥିଲା, ସେଥିପାଇଁ ମୋତେ ଲମ୍ବା ଅସ୍ତ୍ରଟେ ବାହାର କରିବାକୁ ପଡ଼ିଲା। ସେଥିରେ ରୁଟି ସେକିବାକୁ ପଡ଼ିଲା। ପ୍ରଥମ ମେଥଡ଼ଟା ଫେଲ୍ ହେଇଗଲେ। କ'ଣ ହେଲା, ଆମେ ସେକେଣ୍ଡ ମେଥଡ଼ରେ ଆମେ କାମ କରିବା, ସେଥିରେ ଆମେ ସକ୍ସେସଫୁଲ୍ ହେଇଯାଇଛୁ। ମୋ ପାଖରେ ବୁଦ୍ଧିର ଅଭାବ ଜମା ବି ନାହିଁ। ମୁଁ ବାହାରକୁ ଯାଇଥିଲି, ଘରେ ଆସିକି ଦେଖିଲି ମିଠା ଥୁଆ ହେଇଛି। ପ୍ରଥମ ମିଠାଟା ମୁଁ ବୁଝିପାରିଲିନି କ'ଣଟା ହେଇଛି। ସେକେଣ୍ଡ ମିଠାଟା ବୁଝିଲି, ତାପରେ ତାକୁ ଖାଇଦେଲି। ଆମେ ଏତେ ସେତେ କାହିଁ ଜାଣିବାକୁ ଯିବା? ଆମେ ଖାଇଲେ ଗଲା। बात तो सही। ଟେଷ୍ଟଟାକୁ ବାଲାନ୍ସ କରିବା ପାଇଁ ମୁଁ ଲାଉ ତରକାରୀ ଆଉ ଭାତ ଖାଇଲି। ମୋତେ ଲାଉ ତରକାରୀ ବହୁତ ହି ଭଲ ଲାଗେ, ସେଇଟା ହେଉଛି ମୋ ଫେଭରେଟ୍। ଠାକୁର ଆମକୁ ଦାନ୍ତଟା ଦେଇଛନ୍ତି, ଆମକୁ କଇଁଚିର କାହିଁ ଦରକାର ପଡ଼ିବ? ଆମେ ଦାନ୍ତରେ ହିଁ ଆମେ କାମ ଚଳେଇ ଦେଉ। अरे बाप रे, ये तो धोती खोल रहा है। ଏଇଟା ହେଉଛି ମୋ ମାଆର ବଗିଚା, ବହୁତ ହି ବଡ଼ ଅଛି। ଏଇ ବଗିଚାରେ ମାତ୍ର ଖାଲି ଟମାଟୋ ଗଛ ଲଗା ହେଇଛି। ତା ଭିତରେ ମାତ୍ର ଗୋଟିଏ ହିଁ ପାଚିଛି। तू समझा? ଏତେ ସୁନ୍ଦର ଭ୍ୟୁ ଦେଖିକି ମୁଁ ଭାବିଲି ଯେ ମୋ ପାଖରେ ପରଟା ଥିଲେ ମୁଁ ପୁରା ଆକାଶ ସାରାଟା ବୁଲି ଦେଇକି ଆସିଥାନ୍ତି। କିଛି ସମୟ ପରେ ମୋ ଖୁସିକୁ ଲାଗିଗଲା ଖରାର ନଜର। ଖରାରେ ମୋର ଖୁସି ସହି ପାଇଲାନି। ତବେ ଆରମ୍ଭ ହେଲା ପ୍ରସେସନ। ସବୁ ନାଚ ଗୀତ କରୁଥିଲେ। ମତେ ପ୍ରସେସନ ଦେଖିବାକୁ ଏତେ ସଖ ଯେ ଏତେ ଖରାରେ ମୁଁ ବାଲକୁନିରେ ଛିଡା ହେଇକି ଦେଖୁଛି। ମତେ ଶାନ୍ତି ଲାଗିଲାଣି। ପୁଣି ଆସିଲି ଛାତ ଉପରକୁ ଦେଖିବାକୁ। କିଛି କାମ ସକାଶେ ମୁଁ ଆଉ ଦିଦି ଯାଇଥିଲୁ ବାହାରକୁ। ଦିଦି କହୁଛି, ମୁଁ ମୋର ହସୁଛି। ଦିଦି ମୁଁ ଗପସପ କରିକି ଆସିଲୁ ଘର ପାଖରେ। ଦିଦି କହିଲା କି ତୁ ୱେଟ୍ କରିଥା, ମୁଁ ସଉଦା ନେଇକି ଆସେ। ମୁଁ ତ ଅସମ୍ଭାଳ ପିଲା, ମୁଁ ୱେଟ୍ କରିବା ଜାଣିନି। ଏତେ ଜୋରେ ଭୋକ ଲାଗିଲା ଯେ ମୁଁ ବାଟରେ ହିଁ ଖାଇବାକୁ ଲାଗିଲି। ଭଳିଆ ଭୋକଟା ସାନା କିଏ ବି ନାହିଁ। ଚାଲି ଚାଲି ମୋର ଅବସ୍ଥା ଖରାପ ହେଇଥିଲା। ମୁଁ ଆସିକି ଶୋଇପଡ଼ିଲି। ଆପଣମାନଙ୍କୁ ଭଲ ଲାଗିଥିଲେ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଆଜି ପାଇଁ ଏତିକି।